सरस्वती विद्यादायिनी सरस्वती नारायणी नमोऽस्तु ते। वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणा ପିଲାମାନେ, ନମସ୍କାର। ମାତା ସରସ୍ୱତୀଙ୍କୁ ପ୍ରଣାମ କରି ଆଜିର ପାଠ ଆରମ୍ଭ କରିବା। ଦେଖ, ମାଂସାଶୀ ପ୍ରାଣୀ ଗତ ଥର ଏଇଠି ଅଟକିଥିଲା। ମାଂସାଶୀ ପ୍ରାଣୀ କେଉଁମାନେ ନା ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସ ଖାଆନ୍ତି, ସେମାନେ ହେଲେ ମାଂସାଶୀ ପ୍ରାଣୀ। ଦେଖ, ବାଘ ଅନ୍ୟର ମାଂସ ଖାଉଛି, ହଁ କି ନାହିଁ? ସେମିତି ଦେଖ, ସିଂହ ଅନ୍ୟ ପ୍ରାଣୀକୁ ମାରି ତାର ମାଂସ ଖାଉଛି। ଆଚ୍ଛା, ତାପରେ ଦେଖ, ଅନ୍ୟମାନେ, ଏମାନେ ଯେହେତୁ ଅନ୍ୟ ପ୍ରାଣୀମାନଙ୍କୁ ମାରି ତାଙ୍କର ମାଂସ ଖାଆନ୍ତି, ସେମାନେ ହେଲେ ମାଂସାଶୀ ପ୍ରାଣୀ। ବାଘ, ସିଂହ ଦେଖିଲ। ଏବେ ଦେଖ, ଇଏ କିଏ? ଭାଲୁ। କ'ଣ କରୁଛି? ଝରଣାରୁ ପଶି ମାଛକୁ ଧରି ନେଇ ଯାଉଛି ବା ମାଛକୁ ମାରି ଖାଉଛି। ତାପରେ ଦେଖ, ବର୍ତ୍ତମାନ ଏମାନେ ମାଂସାଶୀ ପ୍ରାଣୀ ଗଲେ। ଏମାନଙ୍କ ଭଳି ଶାଗୁଣା, ଚିଲ, ଏମାନେ ମଧ୍ୟ ମାଂସାଶୀ। ତାପରେ ଦେଖ, ତୃଣଭୋଜୀ ପ୍ରାଣୀ। ଯେଉଁମାନେ ଉଦ୍ଭିଦକୁ ବା ଉଦ୍ଭିଦଜାତ ଦ୍ରବ୍ୟ ଖାଇ ବଞ୍ଚନ୍ତି, ସେମାନେ ହେଲେ ତୃଣଭୋଜୀ ପ୍ରାଣୀ। ଇଏ କିଏ? ହାତୀ। କ'ଣ ଖାଉଛି? ଡାଳ ପତ୍ର, ଡାଳରୁ ଭାଙ୍ଗି ପତ୍ରକୁ ଖାଉଛି। ଏମାନେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଦେଖ, ଇଏ ହରିଣ। ଦେଖିଛ ତ ହରିଣ? ଏଇଠି ପାଖରେ ଆମର ପାର୍କ ଅଛି, ସେଠି ହରିଣ ସବୁ ଅଛନ୍ତି। ସେମାନେ ଖାଉଛନ୍ତି ଡାଳ ପତ୍ର। ତାପରେ ଦେଖ, ଇଏ କିଏ? ଠେକୁଆ। କ'ଣ ଖାଉଛି? ତରଭୁଜ ଖାଉଛି। ଏମାନେ ଉଦ୍ଭିଦଜାତ ଦ୍ରବ୍ୟ ଖାଆନ୍ତି, ତେଣୁ ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଦେଖ, କେତେ ଠେକୁଆ ଆସିଲେଣି। କ'ଣ ଖାଇଲେ ଦେଖ। ଆରେ ଦେଖ, ସେମାନଙ୍କୁ କୋବି ପତ୍ର ଦେଲେ ସେମାନେ ଖୁସିରେ ଖାଉଛନ୍ତି, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ, ଇଏ କିଏ? ଇଏ ହେଲା ଶୁଆ। କ'ଣ ଖାଉଛି? ଗଛରୁ ପିଜୁଳି ଖାଉଛି। ଏମାନେ ଉଦ୍ଭିଦଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ବା ଖାଉଛନ୍ତି, ତେଣୁ ଏମାନେ ହେଲେ ତୃଣଭୋଜୀ ପ୍ରାଣୀ। ଆଚ୍ଛା ପିଲାମାନେ, ମାଂସାଶୀ ଆଉ ତୃଣଭୋଜୀ ସରିଲା। ଏବେ କିଏ ଆସିଲା? ସର୍ବଭୋଗ ପ୍ରାଣୀ। ଯେଉଁମାନେ ଉଦ୍ଭିଦଜାତ ଦ୍ରବ୍ୟ ବା ଉଦ୍ଭିଦଜାତ ଦ୍ରବ୍ୟ ଖାଆନ୍ତି ଓ ପ୍ରାଣୀକୁ ମଧ୍ୟ, ପ୍ରାଣୀଜ ଖାଦ୍ୟ ବା ପ୍ରାଣୀକୁ ମାରିକି ମଧ୍ୟ ଖାଆନ୍ତି। ଦେଖ, ମଣିଷ କ'ଣ ଖାଉଛି? ଭାତ, ରୁଟି, ପିଆଜ, ମାଛ, ମାଂସ ଖାଉଛନ୍ତି। ତେଣୁ ଉଦ୍ଭିଦଜାତ ଦ୍ରବ୍ୟ ଓ ପ୍ରାଣୀଜ ଖାଦ୍ୟ ଦୁଇଟି ଯାକ ମିଶି ସମସ୍ତ ଖାଦ୍ୟକୁ ଖାଉଛନ୍ତି, ତେଣୁ ଏମାନଙ୍କୁ ସର୍ବଭୋଗ ପ୍ରାଣୀ କୁହାଯାଏ। ଏମାନଙ୍କ ପରି କିଏ କିଏ ଖାଆନ୍ତି? ଦେଖ, କାଉ ଅନ୍ୟ ପ୍ରାଣୀର ମାଂସ ବି ଖାଏ ଆଉ ରୁଟି, ଭାତ ଏସବୁ ବି ଖାଏ। ଇଏ କିଏ? ବିଲେଇ। ଦେଖ, ମୂଷାକୁ ମାରି ଖାଉଛି। ମୂଷାକୁ ତ ମାରି ଖାଉଛି, କିନ୍ତୁ ରୁଟି, କ୍ଷୀର, ଭାତ ଏସବୁ ମଧ୍ୟ ସେ ଖାଏ। ଆଚ୍ଛା, ତାପରେ ଦେଖ, ଇଏ କିଏ? କୁକୁର। ମାଂସ ଭାତ ଖାଉଛି ଆଉ କ୍ଷୀର ଭାତ ମଧ୍ୟ ଖାଏ, ହଁ କି ନାହିଁ? ଆଚ୍ଛା, ତେଣୁ ଇଏ ଉଦ୍ଭିଦଜାତ ଦ୍ରବ୍ୟ ଓ ପ୍ରାଣୀଜ ଖାଦ୍ୟ ଦୁଇଟିକୁ ଖାଏ, ତେଣୁ ଇଏ ସର୍ବଭୋଗ ପ୍ରାଣୀ। ସେମିତି କିଏ ଆଉ ଅଛନ୍ତି ଏମାନଙ୍କ ଭିତରେ? ଏମାନଙ୍କ ପରି କୁକୁଡ଼ା ଅଛି, ହଁ କି ନାହିଁ? ଆଉ କିଏ ଅଛି ସର୍ବଭୋଗ ପ୍ରାଣୀ? ଗୁଣ୍ଡୁଚି ମୂଷା ଉଦ୍ଭିଦଜାତ ଦ୍ରବ୍ୟ ଖାଏ ଓ ପ୍ରାଣୀଜ ଖାଦ୍ୟ ମଧ୍ୟ ଖାଏ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। ପୁଣି ଆସନ୍ତା କ୍ଲାସରେ ଦେଖାହେବ। ରଖିଲି, ଧନ୍ୟବାଦ।